Hey everyone, I am Dilip from Data Odisha. Ajra session madhyamare SFS parikha pe kichi strategy mu tyari korisi jota ki apan koibe mu. Mane apan ko class ra PDF koutu paibe. Tapare class kete bele kara jibo. Tar kom samay re kemiti ame preparation kori pariba bhalo ma rakhi pare taku madhyam discuss koribi. Okay. Au ko type ra question padibo parikha re taku madhyam discuss koribi hela. Sethi pai jo mane SFS parikha dochan bhalo bhabe dekhibe video ko. Au e video sabu kichi apan ko मेरे जब आप क्लास टाइम मध्य में कोई भी आपनों को ठीक अच्छी देखों दो समझ जाने थे भी आपनों को एसएफएस जो परीक्षा हो चेटा 25 सितंबर परीक्षा आप माने आप 25 दिन पाखरे आपनों 25 दिन पाखरे हो ची आओ जब हमें इस समय को दे भल से ना पड़ी बना आपनों को परीक्षा बहुत खराब ही पड़े कहीं कि ना बहुत पिला अप्लाई क्वेश्चन तेरे मतलब पका पके 80 के माने 1 लाख पिला सस माने आपनों को अप्लाई करी थी जॉब पाई मोर रखो प्रथम कथा करेंगे कौन आप मैंने प्रथम हूँ आप टेलीग्राम चैनल जो अच्छे आमर या को जाइ जॉइन करिवे समस्त हैला टेलीग्राम को जाइ के इंस्टॉल करिवे आपन को मोबाइल रे प्ले स्टोर रु आ जाइ के जॉइन करिवे डिजिटल ओडिसा पाका पके 12000 पिला अछंती एठी आपन क्लास रो पीडीएफ फ्री ऑफ कॉस्ट पाइबे आ क्लास रो लिंक मध्यम आपन को प्रोवाइड करि पारिबे ओ सुविधा मिलो आपन को क्लास सब क्लास रो पीडीएफ मध्यम एठी मो फ्री ऑफ कॉस्ट आपन को प्रोवाइड कर देबी आपन जाइ के डाउनलोड करि पारिबे ठीक अछि डिस्क्रिप्शन रे मु लिंक दे दे देबी नहले आपन को जाइ के जॉइन करि पारिबे नहले आपन टेलीग्राम रे सर्च करिवे डिजिटल ओडिसा आपन को क्लास रो माने ए जो क्लास लिंक मिले सहित आप जो टेलीग्राम चैनल आपते जॉइन करने फ्री ऑफ कॉस्ट से ठीक अच्छे आउ मेन कथा हूँ नेक्स्ट हूँ कौन समस्त चैनल को सब्सक्राइब करेंगे चैनल को सब्सक्राइब कले कौन हम आप नोटा पहुँचवर क्लास देखिपारे आ 25 दिन लगातार आम क्लास करवा ठीक अच्छे आज टोटाल मार्क कह एसएफएस परीक्षापी आपर टोटाल 70 मार्क रोचे ओके 70 मार्क रोज आउ टोटाल क्वेश्चन पड़े 140 क्वेश्चन है मन कर गोटे दुईटा क्वेश्चन को दुईटा क्वेश्चन को आप गोटे मार्क रोचे मैं रखुद आउ आप सेफ स्कोर कहे के पाखापाखि 50 मार्क आप रखा पड़ो 50 मार्क न रखिले आपफ स्कोर ताको मानि पारे ना कहीं आप ना आपर नेक्स्ट जापारे ना मैं रखु ओके ठीक अच्छे नेक्स्ट हूँ कौन आप देखा इंग्लीश पाखापाखि आप 20 मार्क परीक्षा 20 मार्क परीक्षा हे आरोप पाखापाखि आप 13 मार्क रखा पड़ो 13 मार्क रखिले आपको सेफ भावे रखु तापर आप कंप्यूटर पाखापाखि आप 20 मार्क परीक्षा हे आरोप आप 18 मार्क जब आप रखुंत सेफ भावे 18 मार्क आउ मैथ्रे आप 30 से 20 मार्क रखा पड़ो 20 मार्क रखिले आप सेफ भावे देखो मुझे कौन के 13 18 आउ रहा के 20 के 8 8 3 11 1 1 2 4 5 51 मार्क आम आणुचु ना पे जब 51 मार्क आम आणुचु मैंने इंग्लीश मुझे से कम दे 13 मार्क टोटाल इंग्लीश आम चाहिए अधिक मार्क रखिपर आउ ये कंप्यूटर पिला मैंने 18 रखी कहीं 18 मार्क रखिले आप मैंने बहुत इजी क्वेश्चन पचार जाए गत वर्ष आरई परीक्षा जो गत वर्ष कौच ये जो गत आरई परीक्षा कौन होता जो दे पाला 25टा क्वेश्चन आम क्लास हिं पड़ा मोर कंप्यूटर आउ जीके बहुत सारा क्वेश्चन पड़ता आपको फलो करेंगे आउ क्लास 20टा क्वेश्चन पूरा 20टा क्वेश्चन मो क्लास हिं पड़े मोर ये कथ चिंता करके जी आउ मैथ जो रोचे मैथ हूँ मेन जो 30 मार्क आस मैंने आप मेट्रिक लेवल क्वेश्चन पड़ो मैंने एलजेब्रा पड़ो टी एलजेब्रा टी पड़ो ये जो प्रॉफिट लॉस टी पड़ो तापर आप सेट भी पड़ पारे ओके तापर आप जो एलसीएम एलसीए पड़ पारे कि जो एलजेब्रा उपर बेसी पड़ो कि डिस्कस करवा कौन सब पड़ो ताक क्लास करेबि आपको एटा हो 30 से 20 मार्क आने पर सेफ भावे ठीक अच्छे नेक्स्ट हूँ आपंकर जदि आप एसएफएस परीक्षा पर चाहते गोटे गाइड चाहते आप पढ़ापी तेल आप गाइड गोटे नहीं पारे कंप्यूटर मेनली कंप्यूटर पर नहीं पारे और आपंकर जो इंग्लीश हमारे नहीं पारे है भल सुविधा मिले आ गए कथ हूँ जब पाइबा जे मुझे जहाँ भी अपडेट हम बही आप फ्री ऑफ कॉस्ट से अपडेट पाइबे आउ डिस्क्रिप्शन लिंक दिखाई आप 119 टाँग पड़ो बहर दाम आपको आउ जोटा कि आप फुल थ्योरी सहित आप मल्टीपल चॉइस क्वेश्चन आप मिलजे ठीक अच्छे आपंकर जो कंप्यूटर आउ ग्रामर ओके ठीक अच्छे आउे आपर मेनली इबुक आगे मिले इबुक आगे मिले कौन से आपड़ा होम डेलीवरी हो पारे कहीं कहे यहाँ हूँ बहुत सारा 1500 पेज थी बही है ना हाँ रखुद जैसे पढ़ा समस्ते देखो आम करा कौन कंप्यूटर पर करा कौन कंप्यूटर गत वर्ष जो गत परीक्षा जो आरई परीक्षा होता मुझे गोटे सजेस्ट करी पाला जो वेबसाइट अच्छी www.computerjk.net यहाँ हूँ गोटे एमती वेबसाइट जो कंप्यूटर पाखे 6000+ क्वेश्चन आपको देखा मिले एमसीक्यू सब एमसीक्यू लेवल है एमएस वर्ड एमएस पावर पॉइंट एमएस एक्सेल आउ रहा आम जो माइक्रोसॉफ्ट फंडामेंटल मैंने कंप्यूटर फंडामेंटल ठीक अच्छे सब टॉपिक वाइज आप जो मैंने वेबसाइट मिल जाए आपको एमसीक्यू मिल जाए प्राक्टिस करेंगे आप समस्ते कंप्यूटर पर टेंशन कंप्यूटर मुझे मेकअप करदेवी बहुत सारा क्लास करेंगे आम
ତାପରେ ନେକ୍ସଟ ହେଉଛି ଇଂଲିଶ ଗ୍ରାମାର ଦେଖନ୍ତୁ। ଇଂଲିଶ ଗ୍ରାମାର ହେଉଛି ମେନ୍ଲି ଆମେ ପିଲାମାନେ ଥିଓରିଟା ମେନ୍, ପିଲାମାନେ ଥିଓରି ଯଦି ଆମେ ନ କରିବା ନା, ଥିଓରି ଯଦି ଆମେ ନ ପଢ଼ୁଛୁ ଆମେ ଇଂଲିଶ ଗ୍ରାମାର ଗୋଟେ ବି କରିପାରିବା ନାହିଁ। ମେନ୍ଲି ରୁଲ୍ସ ସବୁ ମନେ ପଡ଼ିବ ଆପଣଙ୍କୁ, ରୁଲ୍ସ ବହୁତ ସାରା, ମୁଁ ରୁଲ୍ସ ଆପଣଙ୍କୁ ଓଡ଼ିଆରେ ଲେଖିକି ଦେଇଦେବି, ଆପଣଙ୍କୁ PDF ଦେଇଦେବି, ବ୍ୟସ୍ତ ନାହିଁ। ଓକେ, ବହୁତ ସାରା ରୁଲ୍ ଆପଣଙ୍କୁ ପଢ଼େଇବି ମୁଁ ଆପଣଙ୍କର, ଆଉ ରୁଲ୍ ନଜାଣି ଆପଣ ଗୋଟେ ବି କରିପାରିବେ ନାହିଁ। ଆଉ ବହୁତ ସାରା କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା, ଆମକୁ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରେଇବା, ଠିକ୍ ଅଛି। ନେକ୍ସଟ ହେଉଛି ମ୍ୟାଥମେଟିକ୍ସ ପିଲାମାନେ ଆମେ କ'ଣ କରିବା, ସେପ୍ସ ସ୍କୋର ହେଉଛି 20 mark। ଏଥିରେ ଆପଣଙ୍କୁ ମେନ୍ଲି ଆମର ଏଲଜେବ୍ରା ଟପିକ୍ ଗୋଟେ ବେଶୀ କଭର୍ କରିବା ଆମେ, ଆଉ ଏଇ ଯେଉଁ ନର୍ମାଲ୍ ଟପିକ୍ ସବୁ ଅଛି ନା, ଏଇଟା କୋଶ୍ଚିନ୍କୁ ଆମେ ବେଶୀ ଦେଖିବା ହେଲା। ଆମେ ବେଶୀ ଟପିକ୍ ମାନେ ଯେଉଁ ଡିସ୍କସ୍ କରିବା ଭାବୁଛି ମୁଁ, ଆଉ ଭାବୁଛି ତ ମୁଁ ଆପଣଙ୍କର ମାନେ ମ୍ୟାଥ୍ ଆମେ ସବୁ କରିବା, 25 ଦିନ ତ ବାକି ଅଛି, ଆଉ ଦେଖିବା ଯାହା ହେବ ଆପଣଙ୍କର ମେନ୍ ମେନ୍ ଟପିକ୍ ଦେଖିକି ଏଲଜେବ୍ରା ବେଶୀ କୋଶ୍ଚିନ୍ ଆମେ କଭର୍ କରିବା। ତାପରେ ଦେଖନ୍ତୁ କ୍ଲାସ୍ ଟାଇମ୍ କହିଦେ ପିଲାଙ୍କୁ ଟିକେ, କ୍ଲାସ୍ ଟାଇମ୍ କେତେ ରହୁଛି ଆପଣ 8:30ରେ ଆପଣଙ୍କର ମ୍ୟାଥ୍ ହେବ, ସକାଳ 8:30ରେ ମ୍ୟାଥ୍ ହେବ, ସେଟା ହୁଏତ ଆପଣଙ୍କର ଲାଇଭ୍ ହୋଇପାରେ, ହୁଏତ ଆପଣଙ୍କ ରେକର୍ଡିଂ ମିଳିପାରେ, ଯେଉଁଟା ହେଲେ ବି ଚଳିବ, ହେଲା ରେକର୍ଡିଂ ମିଳିପାରେ। ତାପରେ ଦେଖ ଇଂଲିଶ ଗ୍ରାମର ପିଲାମାନେ ଏଇଟା ମଧ୍ୟ ସେ 3:30 PM କରିବା, ଆମେ 3:30ରେ ଆପଣ ଇଂଲିଶ ଗ୍ରାମର ହେବ, ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ମେନ୍ଲି ଥିଓରି ବେସ୍ ରହିବ ଥିଓରି, ଆଉ ଥିଓରି ପଢ଼ି ସାରିଲା ପରେ ଆମେ MCU କରିବା, ମନେ ରଖନ୍ତୁ। ଆଉ ମୁଁ ଥିଓରି କରିବା ୟୁଟ୍ୟୁବରେ ଥିଓରି କରିବା, ଆଉ MCU କରିବା ଆପଣଙ୍କର ଅନ୍ ଏକାଡ଼େମୀରେ, ହେଲା ଅନ୍ ଏକାଡ଼େମୀ ମଧ୍ୟ ମୁଁ ପଢ଼ାଉଛି ଆପଣଙ୍କୁ, ସେଟା ମୁଁ କହିବି କେମିତି ଜଏନ୍ କରିବେ, ୱେଟ୍ କରନ୍ତୁ। ଆଉ କମ୍ପ୍ୟୁଟର ପିଲାମାନେ 9:00 PM ଆପଣ କମ୍ପ୍ୟୁଟର କରିବା, ହେଲା ରାତି 9:00 କମ୍ପ୍ୟୁଟର ଆମେ କରିବା, ଆଉ ପ୍ରତିଦିନ ଅଧଘଣ୍ଟା 45 minute ଆମେ କମ୍ପ୍ୟୁଟର ନ ଦେଖିଲେ ଆପଣଙ୍କର ହୋଇପାରିବ ନାହିଁ, ମୁଁ ରଖନ୍ତୁ। ଏଇଟା ପିଲାମାନେ ସେଇ SI ପରୀକ୍ଷା ପାଇଁ ମଧ୍ୟ କମ୍ପ୍ୟୁଟର ସାହାଯ୍ୟ କରିବେ, ଆପଣ ଜଣେ ପ୍ରିପାରେସନ୍ କରୁଛନ୍ତି। ଆଉ ମେନ୍ କଥା ଅନ୍ଏକାଡ଼େମୀ ଜଏନ୍ କେମିତି କରିବେ, ଅନ୍ଏକାଡ଼େମୀ ଜଏନ୍ କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ପିଲାମାନେ, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେବି, ସେଠି ଜଏନ୍ କରିପାରେ ଆପଣଙ୍କ ଦେଖନ୍ତୁ, କିଛି ନାହିଁ, ଆପଣ ପୁରା ପ୍ରଥମେ ଜଏନ୍ କରନ୍ତୁ। ଆଉ ସେଠି ଆପଣମାନେ ଜଏନ୍ କଲା ପରେ ଆପଣମାନେ କରିବେ ଯେଉଁ ଦିଲୀପ ସାର୍ DILLIPSIR, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ନିଅନ୍ତୁ, ଆପଣମାନେ କୌଣସି ଟଙ୍କାରେ ପଇସା କାହାକୁ ଦେବାର ଦରକାର ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କୌଣସି ପ୍ଲସ୍ରେ ଜଏନ୍ କରି କ୍ଲାସ୍ ନେବା ପାଇଁ, ତାହେଲେ ତାହାର ସୁବିଧା ଅଛି, ଆପଣଙ୍କର ଏଇ 7,600 ଦେଇକି ଆପଣମାନେ ବର୍ଷକୁ ଜଏନ୍ କରିପାରେ। କିନ୍ତୁ ଏଇଟା ଫ୍ରି ଅଫ୍ କଷ୍ଟରେ ଆମର କ୍ଲାସ୍ ହେଉଛି, ଦିଲୀପ ସାର୍ ପାଖାପାଖି 3 କ୍ଲାସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ, ଆପଣଙ୍କୁ ଯାଇକି ଜଏନ୍ କରନ୍ତୁ। ଫ୍ରି ଅଫ୍ କଷ୍ଟ ମାନେ ଏମିତି କିଛି ନାହିଁ, ସେଟା ଖରାପ ପଢ଼ାଯିବ, ମୁଁ ପଢ଼ିବି ଆପଣଙ୍କୁ ଭଲସେ, ସେଠି ମଧ୍ୟ ଆମେ କ୍ଲାସ୍ କରୁ ସମୟ ଜଏନ୍ କରିପାରିବେ, ଠିକ୍ ଅଛି। ଡେସ୍କ୍ରିପ୍ସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। କିନ୍ତୁ ସବୁଠୁ ମେନ୍ ଜିନିଷ ହେଉଛି, ମେନ୍ କଥା ଛାଡ଼ନ୍ତୁ, ଏଇଟା ମେନ୍ କଥା ହେଉଛି, ଆମେ କରିବା କ'ଣ ପିଲାମାନେ, ଏଇ ଯେଉଁ ରହିଲା ଇଂଲିଶ ଗ୍ରାମାରଟି ଭଲସେ ଦେଖିବା। ଇଂଲିଶ ଗ୍ରାମାର ପିଲାମାନେ ମୁଁ ଭଲସେ ପଢ଼ିବି ଆପଣଙ୍କୁ, ଏଠି କ'ଣ ସବୁ ପଢ଼ିବା ମୁଁ ଟିକେ କହିଦିଏ ଆପଣଙ୍କୁ। ଆମ ପିଲାମାନେ ନାଉନ୍ ପଢ଼ିବା, ଓକେ, ପ୍ରୋନାଉନ୍ ପଢ଼ିବା, ସେଣ୍ଟେନ୍ସ ପଢ଼ିବା, ଓକେ, ତାପରେ ଭର୍ ପଢ଼ିବା ବେଲେ ଭର୍ ପଢ଼ିବା, ଆଡ଼ଜେକ୍ଟିଭ୍ ପଢ଼ିବା, ପ୍ରିପୋଜିସନ୍ ପଢ଼ିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା, ଓକେ, ତାପରେ ପିଲାମାନେ ଆକ୍ଟିଭ୍ ପାସିଭ୍ ପଢ଼ିବା ବେଲେ ଡାଇରେକ୍ଟ ଇନ୍ଡାଇରେକ୍ଟ ପଢ଼ିବା, ତାପରେ ଆପଣଙ୍କର ସିନୋନିମ୍ ପଢ଼ିବା, ଆଣ୍ଟୋନିମ୍ ପଢ଼ିବା ବେଲେ ଫେଜାଲ୍ ଭର୍ ପଢ଼ିବା, ଏସବୁ ପଢ଼ିଲେ ଆପଣଙ୍କର ପରୀକ୍ଷାରେ ଭଲ ମାର୍କ କରିପାରିବା, ମନେ ରଖନ୍ତୁ। ଯଦି ଆମେ ନ ପଢ଼ୁଛୁ ଏହାକୁ ନା ପିଲାମାନେ, ଆପଣଙ୍କର ପରୀକ୍ଷାରେ ଭଲ ମାର୍କ ଟିକେ କମିଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି ଆପଣ ସବୁ ଓଡ଼ିଆରେ ପଢ଼ିବା ପାଇଁ ଚେଷ୍ଟା କରିବି। ଆପଣ ବିଲିଭ୍ କରନ୍ତୁ, ଯାହା ପଢ଼ିବା ଆପଣମାନେ ସବୁ ଥିଓରି ଯଦି ପଢ଼ିଥିବେ ଆରାମସେ ପରୀକ୍ଷାରେ ଟିକେ ନା କିଛି କିଛି କୋଶ୍ଚିନ୍ କରିପାରିବେ, ମନେ ରଖନ୍ତୁ। ନେକ୍ସଟ ହେଉଛି ଆପଣ କମ୍ପ୍ୟୁଟର ପାଇଁ ତ କିଛି ଟେନସନ୍ ନାହିଁ, କମ୍ପ୍ୟୁଟର ତ ମୁଁ କହିଛି ଆପଣ କମ୍ପ୍ୟୁଟର ପାଇଁ କୌଣସି ଟେନସନ୍ ନଥିବେ ପିଲାମାନେ, ଆମେ MS ଅଫିସ୍ଟା ମେନ୍ ରହୁଛି, ଆଉ ରହିଲା ଗୋଟେ ଆପଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହୁଛି, ଏକ ମଧ୍ୟ ଆମେ ଟିକେ କଭର୍ କରିଦେବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କଥା କହୁଛୁ ଆମେ, ଆଉ କିଛି ପଢ଼ୁନାହିଁ। MS ଅଫିସ୍ରେ ବେଶୀ କୋଶ୍ଚିନ୍ ବନୁଛି, ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଏକ ମଧ୍ୟ ମୁଁ ଆପଣଙ୍କୁ 25 ଦିନ ଭିତରେ ବହୁତ ସାରା କୋଶ୍ଚିନ୍ ଆମେ ପାଖାପାଖି 25 ଦିନରେ ପାଖାପାଖି ଆମେ ସେ 1500-1700 କୋଶ୍ଚିନ୍ କଭର୍ କରିଦେଲେ ଏଇ ଭିତରୁ ହିଁ ଆପଣଙ୍କ ପରୀକ୍ଷାରେ ଆସିଯିବ, ଠିକ୍ ଅଛି। ସେଥିପାଇଁ ଆପଣ କରିବେ କ'ଣ ପିଲାମାନେ, ଡେଲି କ୍ଲାସ୍ ନିଅନ୍ତୁ, ଡେଲି ଜଏନ୍ କରନ୍ତୁ, କାହିଁକିନା ଏଇ ସମୟ ହେଉଛି ବେଶ ସମୟ, ଯଦି ନ ପଢ଼ିବା ପିଲାମାନେ ପଛରେ ଆମେ ହଇରାଣ ହୋଇଯିବା, ଠିକ୍ ଅଛି। ଆପଣ ଡେଲି କ୍ଲାସ୍ ନିଅନ୍ତୁ, ଆଉ ଆମେ ଯଦି ରେଗୁଲାର ପଢ଼ିବା କିଛି ତ କିଛି ତ ଆମେ ରହିବ ହିଁ ରହିବ। ଆଉ ପିଲାମାନେ ଆମେ ଅତି ହାଇ ଲେବଲ୍ କୋଶ୍ଚିନ୍ କରିବାନି, କାହିଁକି ମେଟ୍ରିକ୍ ଲେବଲ୍ ଦେଇଛି ନା, ହେଲେ ମେଟ୍ରିକ୍ ଲେବଲ୍ ଦେଇଛି ମାନେ କୌଣସି ହାଇ ଲେବଲ୍ କୋଶ୍ଚିନ୍ ଆମେ କଭର୍ କରିବାନି, ଖାଲି ମେଟ୍ରିକ୍ ଲେବଲ୍ କୋଶ୍ଚିନ୍, ମେଟ୍ରିକ୍ ଲେବଲ୍ କୋଶ୍ଚିନ୍ଟା ଆସିବା ପରେ ତାକୁ ଆମେ ଡିସ୍କସ୍ କରିବା, ନା କି ପିଲାମାନେ ହାଇ ଲେବଲ୍ ଆମେ ପିଓର ଲେବଲ୍ କି ବ୍ୟାଙ୍କିଂ କୋଶ୍ଚିନ୍ ଆମେ କଭର୍ କରିବା, ମନେ ରଖନ୍ତୁ। ଯେମିତି ପରୀକ୍ଷାରେ ପଢ଼ୁଛି ସେଭଳିଆ ଟ୍ରାଏ କରନ୍ତୁ, ନା କି ପିଲାମାନେ ଆମେ ପଢ଼ିବ ମେଟ୍ରିକ୍ ଲେବଲ୍ରୁ ଆମେ ପଢ଼ିବା ଏଇ ପ୍ଲସ୍ 3 ଲେବଲ୍ ପିଓ ଲେବଲ୍ କୋଶ୍ଚିନ୍ କଭର୍ କରିବା, କିଛି ଲାଭ ହେବନି ମେନ୍ କଥା, ଆପଣ ଯଥା ଟେନସନ୍ ଆପଣ ମନେ ରହିବ। ଆଉ ମ୍ୟାଥ୍ ପାଇଁ ମଧ୍ୟ ଗୋଟେ ଭଲ ବହି ତିଆରି କରିଛି, ମ୍ୟାଥ୍ର ଯାହା ଫଣ୍ଡାମେଣ୍ଟାଲ୍ କିଲୋ ନାହିଁ ସେମାନେ ମ୍ୟାଥ୍ ପାଇଁ ନେଇପାରିବେ, ସେ ବହିରେ ସବୁ ମିଳିଯିବ ଆପଣଙ୍କୁ, ବୁଝାଉଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ମୋତେ ଆପଣ କମେଣ୍ଟ କରି ଜଣାଇପାରିବେ। ଆଉ ଯେଉଁ ବହି କଥା କହୁଥିଲି, ବହିଟା କେମିତି ପିଲା, ବହିଟା ନେବେ ଆପଣଙ୍କର ଓଡ଼ିଆ ଗାଇଡ଼୍, www.odiaguide.in odiaguide.in ଯାଇକି ଆପଣମାନେ ଏହାକୁ ପାଇପାରିବେ, ମୁଁ ରଖନ୍ତୁ। ଆଉ ଏଇଟା ମଧ୍ୟ OSSSC ଏକ୍ଜାମ୍ କରିବ ନା, OSSSC ଏକ୍ଜାମ୍ କରିବ ମାନେ ସେ ବହୁତ ଆପଣଙ୍କର ମାନେ କ'ଣ, ସେ ବହୁତ ଆପଣଙ୍କର ମାନେ ଇଜି କୋଶ୍ଚିନ୍ ପକାଇବା ଲାଗୁଛି, ମେ ବି ଇଜି କୋଶ୍ଚିନ୍ ପକାଇପାରେ, କାହିଁକି ଗତ ବର୍ଷ ଯେଉଁ ଆରି ପରୀକ୍ଷାରେ ଇଜି କୋଶ୍ଚିନ୍ ପକାଇଥିଲା, ମାନେ ଏଇ ବର୍ଷ ବି ସେ ଏଇ ମାନେ ଗତ ବର୍ଷ କହୁଛି, ଗତ ପରୀକ୍ଷାରେ ଏଇ ପରୀକ୍ଷାରେ ମଧ୍ୟ ସେ ଭଲ କୋଶ୍ଚିନ୍ ଆପଣ ପକାଇବ, ସେଥିପାଇଁ ଆପଣମାନେ ପଢ଼ାପଢ଼ି ଯାଇ ରଖନ୍ତୁ, ଆରାମସେ ଜବ୍ ହୋଇଯିବ। SFS ଅଛି, ତାପରେ ଆପଣଙ୍କର LSI ମଧ୍ୟ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ତାପରେ SI ପରୀକ୍ଷା ଅଛି, ESO ପୁଣି ଆସିବ,
ବହୁତ ସାରା ଜବ୍ ପୁଣି ଏଆର୍ ଆଇ ଆସିବ, ତାପରେ କନେଷ୍ଟେବଲ୍ ଆସିବ, ବହୁତ ସାରା ଜବ୍ ଆଗକୁ ଆସୁଛି ହେଲା। ବିନ୍ଦାସ୍ ପଢ଼ନ୍ତୁ ଆଉ ସମସ୍ତେ ଡେଲି କ୍ଲାସ୍ ନିଅନ୍ତୁ। ଡେଲି କ୍ଲାସ୍ ହେଲେ କ'ଣ ହେବ ଆପଣଙ୍କୁ ମାନେ ସୁବିଧା ହୋଇପାରିବ। ଆଉ କ୍ଲାସ୍ ଟାଇମ୍ ଆଉଥରେ କହିଦେଉଛି ମୁଁ କ'ଣ ହେଲା କ୍ଲାସ୍ ଟାଇମ୍ଟା, ହଉ ଏ କ୍ଲାସ୍ ଟାଇମ୍ ମୋର ମୋର କ୍ଲାସ୍ ଟାଇମ୍ ମୁଁ ରଖନ୍ତୁ ପିଲାମାନେ। ସକାଳ 8:30ରେ ମ୍ୟାଥ୍ ହେବ, ମୁଁ ରଖନ୍ତୁ ସକାଳ 8:30ରେ ମ୍ୟାଥ୍ ରହୁଛି। ଆଉ ଇଂଲିଶ ଗ୍ରାମର ରହିବ ପିଲାମାନେ 3:30ରେ ରହୁଛି। ଆଉ କମ୍ପ୍ୟୁଟର ରହୁଛି ଆପଣ 9:00 PM କମ୍ପ୍ୟୁଟର ରହୁଛି, ଆକୁ ୟାଦ୍ କରି ସମସ୍ତେ ଯିବେ। ଏଇଟା ଦେଖା କଲେ ତା ଆପଣଙ୍କର ସୁବିଧା ହେବ, ଠିକ୍ ଅଛି? ଓକେ, ଆଉ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ଆପଣ ନେଟ୍ ନୋଟିଫିକେସନ୍ ପାଇବେ, ନହେଲେ ପାଇପାରିବେ ନାହିଁ। ମୁଁ ରଖନ୍ତୁ, ଓକେ, ଧନ୍ୟବାଦ ସମସ୍ତଙ୍କୁ, ବେଷ୍ଟ ଅଫ୍ ଲକ୍।